ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ଚ୍ୟାନେଲରେ ଆଜି ଆମେ ଦେଖିବା ଦେଶୀ ଛେଳି ଚାଷ। ଦେଶୀ ଛେଳିରୁ ଜଣେ ଚାଷୀ ଲକ୍ଷପତି ହେବାର ବିଷୟ। ଆପଣମାନେ ଦେଖିପାରୁଥିବେ ଛେଳିମାନେ ଚରୁଛନ୍ତି। ସେ ପ୍ରାୟ 50ଟି ଛେଳି ରଖିଛନ୍ତି। 50ଟି ଛେଳିରୁ ବର୍ଷକୁ ହାରାହାରି 2 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଇଏ ଆଜ୍ଞା ଦେଖନ୍ତୁ ଦେଶୀ ଛେଳି। ଗୋଟିଏ ଛେଳି ବର୍ଷକୁ 4ଟି ଛୁଆ ଦେଇପାରୁଛି। ଦେଖନ୍ତୁ, ଆମେ ଖାଲି ଛତୁ ଚାଷ କରିନୁ, ତା ସହିତ ଇଣ୍ଟିଗ୍ରେଟେଡ଼୍ ମାନେ ବହୁତ ପ୍ରକାରର ଚାଷ କରିଛୁ। ତା ଭିତରୁ ଛେଳି ଅନ୍ୟତମ। ଆମେ ପ୍ରାୟ ଦେଶୀ ଛେଳି ରଖିଛୁ। ବର୍ତ୍ତମାନ ଆମେ ସେ ଚାଷୀଙ୍କ ପାଖକୁ ଯିବା। ଦେଖନ୍ତୁ, ଛେଳିମାନେ ବେଡ଼୍ ଭିତରେ ଚରୁଛନ୍ତି। ପ୍ରାୟ ସବୁ ରଙ୍ଗର ଛେଳି ଅଛନ୍ତି, କଳା, ଧଳା, କସରା ଏବଂ ବହୁତ ପ୍ରକାରର ଛେଳି ଅଛନ୍ତି। ଏଥିରୁ 3ଟି ବୋଦା ଅଛନ୍ତି। ତାପରେ ମାଇ ଛେଳି ବହୁତ ଅଛନ୍ତି। ଆମେ ସିଧାସଳଖ ଯିବା ଚାଷୀଙ୍କ ପାଖକୁ, ସିଧା ଚାଷୀଙ୍କୁ ପଚାରିବା ସେ କେମିତି ଲାଭବାନ ହେଉଛନ୍ତି। ଆଜିକାଲି ଓଡ଼ିଶାରେ ଛେଳି ଚାଷ ଗୋଟେ ପ୍ରକାର ଲାଭଜନକ ଫସଲ ଭାବରେ ବିବେଚନା କରାଯାଉଛି ଏବଂ ସରକାରଙ୍କ ମଧ୍ୟ ବହୁତ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି ଛେଳି ଚାଷ ପାଇଁ। ଆମେ ସିଧା ଯିବା ଚାଷୀଙ୍କ ପାଖକୁ। ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ଆପଣ ଛେଳି ରଖିଛନ୍ତି? ଆଜ୍ଞା। କେତୋଟି ଛେଳି ରଖିଛନ୍ତି? 30ଟା ଖଣ୍ଡେ ରଖିଛନ୍ତି। କେତେ ଟଙ୍କା ପ୍ରାୟ ଲାଭ କରୁଛନ୍ତି ବର୍ଷକୁ? ପ୍ରାୟ 1.5 ଲକ୍ଷ ପ୍ଲସ୍ ହେଇଯାଉଛି। ଆଚ୍ଛା, କେତୋଟି ଛେଳି ବର୍ତ୍ତମାନ ଆପଣଙ୍କର ଜନ୍ମ କରିବା ପ୍ରଡ଼କ୍ସନ୍ ଅବସ୍ଥାରେ ଅଛନ୍ତି? ପ୍ରଡ଼କ୍ସନ୍ ଅବସ୍ଥାରେ 15ଟି ଖଣ୍ଡେ ଅଛନ୍ତି। ଏବେ ରିସେଣ୍ଟ କେତୋଟି ଛେଳି ବିକ୍ରି କରିଛନ୍ତି? ହେଇଗଲେ 10-12ଟି ଖଣ୍ଡେ ହେଇଗଲେ। ସରକାରଙ୍କ ପକ୍ଷରୁ କ'ଣ କିଛି ପ୍ରୋତ୍ସାହନ ମିଳିଛି? ନା, କିଛି ପ୍ରୋତ୍ସାହନ ମିଳିନି। ଠିକ୍ ଅଛି।